ଆଜିର ଆମର ଦଳର ଯିଏ ଜେନେରାଲ ସେକ୍ରେଟେରୀ ଅଛନ୍ତି ଅର୍ଗାନାଇଜେସନ, ତାଙ୍କୁ ଶ୍ରୀମତୀ ସାମନ୍ତ ସିଂହାର ଆପ୍ରୋଚ୍ କରିଥିଲେ ଏବଂ କହିଥିଲେ ଯେ ସିଏ ଭାରତୀୟ ଜନତା ପାର୍ଟିରେ କ'ଣ ଠେସା ଅନୁଭବ କରୁଛନ୍ତି ଏବଂ ତାଙ୍କର କୌଣସି ଭବିଷ୍ୟତ ସେ ଦେଖିପାରୁନାହାନ୍ତି ଭାରତୀୟ ଜନତା ପାର୍ଟିରେ। ଏହା ମଧ୍ୟ ସିଏ ସେତେବେଳେ କହିଥିଲେ ଯେ ବିଜୁ ଜନତା ଦଳରେ ଯେଉଁମାନେ ନିଜର ବୃତ୍ତି, ନିଜର ପ୍ରଫେସନ, ନିଜର ଚାକିରି ଛାଡ଼ିକି ଆସୁଛନ୍ତି ସେମାନଙ୍କୁ ଉଚିତ ସମ୍ମାନ ଦିଆଯାଉଛି ଏବଂ ଉଚିତ କାର୍ଯ୍ୟ ଏବଂ ଉଚିତ ରୋଲ୍ ମଧ୍ୟ ମିଳୁଛି। ଏବଂ ସେ ତାହେଲେ ଅନୁଭବ କରିଥିଲେ କି ଯଦି ବିଜୁ ଜନତା ଦଳରେ ମୁଁ ଆସେ ତେବେ ମୋତେ ମଧ୍ୟ ପାର୍ଟି ଟିକେଟ୍ ମିଳିବ। ଦଳ ସେତେବେଳେ ବ୍ୟାକ୍ଗ୍ରାଉଣ୍ଡ ଚେକ୍ କଲା ପରେ ଚିନ୍ତା କଲା କି ତାଙ୍କୁ ଆମେ ଦଳରେ ସାମିଲ କରିବୁ ନାହିଁ। ଏଥିପାଇଁ କୌଣସି ନା କୌଣସି ଜାଗାରେ ସେ କ୍ଷୁବ୍ଧ ହୋଇ ପରିଷଦ ପରାୟଣ ହୋଇ ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି। ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ, ସ୍ପର୍ଶକାତର ଏବଂ ସମ୍ବେଦନଶୀଳ। ଏ ପ୍ରକାରର ବିଷୟଗୁଡ଼ିକୁ ଅତି ସମ୍ବେଦନଶୀଳ ସହିତ କରାଯିବା କଥା, ତାକୁ ରେସ୍ପଣ୍ଡ କଲାବେଳକୁ ଆମେ ଅତି ସମ୍ବେଦନଶୀଳ ରହିବା କଥା। କିନ୍ତୁ ଯାହା ଜଣାପଡ଼ୁଛି ଅତି ସମ୍ବେଦନହୀନତା ସହିତ ଏ ପ୍ରକାର ବକ୍ତବ୍ୟ ଦିଆଯାଉଛି। ଅନେକ ଥର ସେ ପ୍ରେସମିଟ୍ କଲେଣି ଏବଂ ବିଗତ ଦିନରେ ମଧ୍ୟ ଆମେ ତାଙ୍କୁ ଆହ୍ୱାନ କରିଥିଲୁ, ଅନୁରୋଧ କରିଥିଲୁ ଯେ ଅତ୍ୟନ୍ତ ନିମ୍ନମାନର ବକ୍ତବ୍ୟ ନ ଦିଅନ୍ତୁ ଏବଂ ଯେଉଁ ରାଜନୈତିକ ଡିସେନ୍ସି ରହିଛି ସେ ରାଜନୈତିକ ଡିସେନ୍ସିକୁ ମେଣ୍ଟେନ୍ କରନ୍ତୁ। ଯାହା ଜଣାପଡ଼ୁଛି ସେ ସେହି ରାଜନୈତିକ ଡିସେନ୍ସି ମେଣ୍ଟେନ୍ କରିବା ପାଇଁ ଚାହୁଁନାହାନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 2014 ଏବଂ 2019 ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ବିଜୁ ଜନତା ଦଳର ପାର୍ଟି ଟିକେଟ୍ ନେବା ପାଇଁ ଚାହୁଁଥିଲେ। ତା ଉପରେ ମୁଁ କିଛି ଆଜି ଆପଣଙ୍କୁ କହିବି। ଆମେ ଚାହୁଁନଥିଲୁ ଏ ପ୍ରକାର ବକ୍ତବ୍ୟକୁ ଆସିବା ପାଇଁ, କିନ୍ତୁ ଯେହେତୁ ସିଏ ନିବୃତ୍ତ ହେଉନାହାନ୍ତି ଏ ପ୍ରକାର ନିମ୍ନମାନର ବକ୍ତବ୍ୟରୁ, ସେଥିପାଇଁ ଆମେ ବାଧ୍ୟ ହେଉଛୁ ଏ ପ୍ରକାରର ଗୋଟିଏ ବକ୍ତବ୍ୟ ଦେବା ପାଇଁ। ଯାହା ମୁଁ କହିଲି, 2014 ଏବଂ 2019 ସେ ବିଜୁ ଜନତା ଦଳର ପାର୍ଟି ଟିକେଟ୍ ନେବା ପାଇଁ ଇଚ୍ଛୁକ ଥିଲେ ଏବଂ ସେତେବେଳେ ତାଙ୍କୁ ପାର୍ଟି ଟିକେଟ୍ ଦିଆଯାଇନଥିଲା। କୌଣସି ନା କୌଣସି ଜାଗାରେ ସେ କ୍ଷୁବ୍ଧ ଅଛନ୍ତି, ରାଗିଯାଇଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ଏକ ଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ନେଇ ପରିଶୋଧ ପରାୟଣ ହୋଇ, କିନ୍ତୁ ଏ ପ୍ରକାର ନିମ୍ନମାନର ଏବଂ ଅରୁଚିକର ଏବଂ ଅମାନବିକ ବକ୍ତବ୍ୟ ଦେଇକରି ଏ ପ୍ରକାର ବକ୍ତବ୍ୟରୁ ସେ କ୍ଷାନ୍ତ ହୁଅନ୍ତି। ଏଇଟା ଆମ ଅନୁରୋଧ। 2014 ଏବଂ 2019 ଉଭୟ ସମୟରେ ସେ ଦଳର ଟିକେଟ୍ ନେବା ପାଇଁ ଚାହୁଁଥିଲେ ବିଜୁ ଜନତା ଦଳର, ଏବଂ 2019 ସ୍ପେସିଫିକଲି ମୁଁ କହୁଛି ଆମ ଦଳର ଯିଏ ଆଜି ଜେନେରାଲ ସେକ୍ରେଟେରୀ ଅର୍ଗାନାଇଜେସନ ଅଛନ୍ତି ତାଙ୍କୁ ମଧ୍ୟ ଆପ୍ରୋଚ୍ କରିଥିଲେ ଟିକେଟ୍ଟା ଏବଂ ସେତେବେଳେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା, ଦଳ ତାଙ୍କୁ ମୁଁ ଡିଟେଲ୍ସ ଭିତରକୁ ଯିବା ପାଇଁ ଚାହୁଁନାହିଁ। ଆମର ସ୍ପଷ୍ଟ ମତ ରହୁଛି ଯେ ଯେଉଁ ଏକ ଡିସେନ୍ସି ରହିଛି ସେ ଡିସେନ୍ସି ମେଣ୍ଟେନ୍ କରାଯାଉ, ମିନିମମ୍ ସେତିକି ତ ରଖାଯାଉ ଗୋଟେ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ।